ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ଦୁଇ ଦିନ ପରେ ବଢ଼ିବ ଶୀତ। କାହିଁକିନା ଛଅ ତାରିଖରୁ ପ୍ରବଳ ଥଣ୍ଡା, ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତା ଦୁଇ ଦିନ ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସେହିପରି ଓଡ଼ିଶାରେ ଶୀତ ଅନୁଭୂତ ହେବ, କିନ୍ତୁ ପାଞ୍ଚ ତାରିଖରୁ ରାଜ୍ୟରେ ଶୀତ ବଢ଼ିବ। ସେହିପରି 5-6 ଜାନୁଆରୀଠାରୁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶ୍ଳୁକ ବାୟୁ ପ୍ରବାହ ବଢ଼ିବ, ତେଣୁ ରାତିର ତାପମାତ୍ରାରେ ଅଧିକାଂଶ ଅଞ୍ଚଳରେ 3-5 ଡିଗ୍ରୀ ସେଲସିୟସ୍ ଯାଏଁ ହ୍ରାସ ପାଇବାର ସମ୍ଭାବନା ରହିଛି। ସେହିପରି ଏହି ସମୟରେ ରାଜ୍ୟରେ ଶୀତର ଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି, ତେଣୁ 6 ଜାନୁଆରୀରୁ ପ୍ରାୟ 1 ସପ୍ତାହ ଧରି ଶୀତ ଅଧିକ ହେବାର ସମ୍ଭାବନା ରହିଛି। ବିଶେଷ କରି 6-9 ତାରିଖ ଯାଏଁ ପ୍ରବଳ ଥଣ୍ଡା ଅନୁଭୂତ ହୋଇପାରେ। ସେହିପରି ଏହି ସମୟ ମଧ୍ୟରେ ଭୁବନେଶ୍ୱର ରାତିର ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ଯାଏଁ ରହିପାରେ, କାହିଁକିନା ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳରେ 10 ଡିଗ୍ରୀ ସେଲସିୟସ୍ ପାରଦ ରେକର୍ଡ ହୋଇପାରେ। ସେହିପରି ଏବେ ସାମୁଦ୍ରିକ ବାୟୁର ପ୍ରଭାବରେ ଉପକୂଳରେ ପାଖାପାଖି ଓଡ଼ିଶାରେ ଆକାଶ ଆଂଶିକ ମେଘୁଆ ରହିବ, ତେବେ ବର୍ଷାର ମଧ୍ୟ ସମ୍ଭାବନା ନାହିଁ। ସେହିପରି ଆସନ୍ତା 48 ଘଣ୍ଟା ଯାଏଁ ରାଜ୍ୟର ଅନେକ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି।